ନାଟକ ଗୀତ ଶିଖେଇବା ପୂର୍ବରୁ ମୋର କେତେଟା କଣ୍ଡିସନ ମାନେ ସର୍ତ୍ତ ଅଛି କୁହନ୍ତୁ ସିଷ୍ଟର ସ୍ୱାମୀ।
ତାହା ଲଟେଇବ, ଯାହା ଶିଖେଇବ, ଯାହା ବୁଲେଇବ, ମୁଁ ଥିବା ଅବସ୍ଥାରେ ସେଟା ପୁଣି ଦିନ ଦୁଇ ପହରେ କିନ୍ତୁ କେମିତି ସଙ୍ଗୀତ ଶାସ୍ତ୍ର ଅବମାନନ ଶୀର୍ଷରୂପଣି ଆମେ ବିଭିନ୍ନ ସମୟରେ ବିଭିନ୍ନ ରାଗ ବିଷୟରେ ଶିକ୍ଷା ଦେଇଥାଉ, ଯେମିତିକି ପ୍ରାତଃ କାଳେ, ସାୟଂ କାଳେ, ମଧ୍ୟମ କାଳେ, ଅଧରାତ୍ରରେ ଅଧରାତ୍ରର ରାଗ ହଉଛି ଚମ୍ପା କଲି ପ୍ରେମ କଲ୍ୟାଣ ସଙ୍ଗମ କେତେର ନବରସ କାନା ରାଣୀ ପୁଅ ମରୁନୁ, ରାଣୀ ପୁଅ ତ ଗୋଡ଼ ପ୍ଲାଷ୍ଟ ନେଇଯାଉନି।